ଆଲୋ ନାଇଲୋ, ଗୋଟିଏ ଜଙ୍ଗଲରେ ଦିଟା ସିଂହ କେବେ ଏକାଠି ରହିପାରିବେନି। କ'ଣ କରିବି ତୁ କହୁନୁ? ମାରିଦେବି। ମାରିଦେବି ମୁଁ ତତେ। ଆଲୋ ତୁ ତ ଜାଣିଛୁ, ଗୋଟିଏ ଜଙ୍ଗଲରେ ଦିଟା ସିଂହ କେବେ ଏକାଠି ରହିପାରିବେନି। ମୁଁ ତତେ ବାର ବାର କହିଥିଲି। ହେଲେ ତ ସେଇ ସବ୍ ଇନ୍ସପେକ୍ଟରଟା, ତୋ ସ୍ୱାମୀ, ଜଣେ ସବ୍ ଇନ୍ସପେକ୍ଟର, ମୋ ହାତରେ ହ୍ୟାଣ୍ଡକପ୍ଟାକୁ ପକାଇଦେଲା। କ'ଣ କରିବି ତୁ କହୁନୁ? ତୁ କହ। ଆଲୋ ତୁ କହଲୋ। ସେଇଥିପାଇଁ ତ ମୁଁ କହୁଛି, ଗୋଟିଏ ଜଙ୍ଗଲରେ ଦିଟା ସିଂହ କେବେ ଏକାଠି ରହିପାରିବେ ନାହିଁ।